ମାନବର ଇଚ୍ଛା ଶକ୍ତି ହିଁ ମାନବର ସଫଳତା ଦିଗରେ ଗୋଟେ ବ୍ରହ୍ମାସ୍ତ୍ର ସାଜିଥାଏ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅମର୍ତ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଆମର ଫାର୍ମିଂ ଚ୍ୟାନେଲ ଏଗ୍ରୋଗ୍ରେସିକୁ। ଆଜି ଆମେ ଗୋଟେ ବିଷୟରେ ଆଲୋଚନା କରିବା, କେମିତି ଜଣେ 5,000 ଇନଭେଷ୍ଟ କରିକି 5 ଲକ୍ଷ କେମିତି ଲାଭଦାୟକ ଉଠେଇ ପାରିବ ଗୋଟେ ବର୍ଷରେ, କମ ପରିଶ୍ରମରେ, ଆଉ ଧୀରେ ଧୀରେ କେମିତି ସେ ନିଜର ନିଜର ବିଜନେସକୁ ଧୀରେ ଧୀରେ ବଢ଼େଇବ। ଯଦି ଆପଣ ବି ଚାହୁଁଛନ୍ତି କି 5,000 ଇନଭେଷ୍ଟ କରିକି 5 ଲକ୍ଷ କେମିତି ହେବ, ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣ ନୋଟିଫିକେସନ୍ ପାଇଯିବେ ଆମର ନୂଆ ନୂଆ ଭିଡ଼ିଓ ପାଇଁ। ତାହେଲେ ଡେରି ନକରି ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜି ସେଇ ବିଷୟରେ ଆଲୋଚନା କରିବା, କେମିତି ସେ 5,000 5 ଲକ୍ଷରେ ପରିଣତ ହେବ ଗୋଟେ ବର୍ଷରେ। ତେବେ ଦର୍ଶକ ବନ୍ଧୁ, ସେଇ 5,000 କେମିତି 5 ଲକ୍ଷରେ ପରିଣତ ହେବ ଗୋଟେ ବର୍ଷରେ, ଆପଣଙ୍କୁ ମୁଁ ଗୋଟେ ବିଷୟରେ କହିବାକୁ ଚାହୁଁଛି, ଯୋଉଟା କି 5,000 ଧୀରେ ଧୀରେ 5 ଲକ୍ଷରେ ପରିଣତ ହେବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ସେ 5,000 ବି ନୁହଁ, ଆପଣଙ୍କୁ 1,000ରେ ଧୀରେ ଧୀରେ ଆପଣଙ୍କୁ ନିଜକୁ ପ୍ରଥମେ ଶିଖିବାକୁ ପଡ଼ିବ ଜିନିଷଟା କ'ଣ। ସେଇଟା ଆଉ କିଛି ନୁହଁ, ଛତୁ ଚାଷ କରିକି ଆମେ ଯଦି 1 ଏକରରେ ଛତୁ ଚାଷ କରୁଛେ, ତ ଆମକୁ ବର୍ଷ ଶେଷରେ ସେଇଟା 5,000ରୁ 5 ଲକ୍ଷ କରିବା ଅତି ସହଜ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଧୈର୍ଯ୍ୟ ଏବଂ ପ୍ରବଳ ଇଚ୍ଛା ସହିତ କାମ କରିବାକୁ ପଡ଼ିବ। ଧୀରେ ଧୀରେ ଆପଣ ଯେତେବେଳେ ସେଇ 5,000 କିମ୍ବା 1,000 କିମ୍ବା 2,000, ଆପଣ ଯଦି ଦିଟା ତିନିଟା ବେଡ୍ରୁ ବି ଆରମ୍ଭ କରୁଛନ୍ତି ତ ବହୁତ ବଢିଆ। ଗୋଟେ ବେଡ୍ ବି ଯଦି ଆପଣ ଧୀରେ ଧୀରେ ଅଭ୍ୟାସ ପାଇଁ କରୁଛନ୍ତି ତ ବହୁତ ବଢିଆ। ଆପଣ ନିଜେ ଜାଣିପାରିବେ କି ଗୋଟେ ବେଡ୍ରେ ଛତୁ କେମିତି ପକା ହବ, କେତେ ବାହାରି ପାରିବ। ସେଇ ଜିନିଷ ଉପରେ ଯଦି ଆପଣ ଟିକେ ତର୍ଜମା କରିକି ତାପରେ ଯାଇକି ଆପଣ ଯଦି କଲେ, 1 ଏକରର ଫାର୍ମ କରନ୍ତୁ କିମ୍ବା ଧୀରେ ଧୀରେ ବଡ ଆକାରରେ ଆପଣ କଲେ, ତ ଆପଣଙ୍କୁ ଅତି ସହଜରେ 5,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଲାଭ ଉଠେଇ ପାରିବେ ଗୋଟେ ବର୍ଷରେ। ତ ଡେରି ନ କରି ଦର୍ଶକ ବନ୍ଧୁ, ଚାଲନ୍ତୁ ଆଲୋଚନା କରିବା କି ଗୋଟେ ବେଡ୍ ପିଛା ଆମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥାଏ ଆଉ ସେଇ ଗୋଟେ ବେଡ୍ରୁ ଆମେ କେତେ ଟଙ୍କା 15 ଦିନରେ ଆମେ କେତେ ଟଙ୍କା ଆଦାୟ କରିଥାଉ। ତ ଏଇଠି କହି ରଖେ କି ଗୋଟେ ବେଡ୍ ବନେଇବା ପାଇଁ ଆମକୁ ପ୍ରଥମେ ଗୋଟେ ସ୍ପମ୍ ମଞ୍ଜି ଦରକାର, ଗୋଟେ ବୋତଲ ମଞ୍ଜି ଦରକାର। ତାପରେ ଆମକୁ କୋଉଠି 10ଟା ନଡ଼ାରେ ବନାଯାଏ, କୋଉଠି 14ଟା ନଡ଼ାରେ ବନାଯାଏ, କୋଉଠି 16ଟା ନଡ଼ାରେ ବନାଯାଏ। ସେଇଟା ଆପଣଙ୍କର ମାନେ କ୍ଲାଇମେଟିକ୍ ଜୋନ୍ ହିସାବରେ, ସେଇଟା ଆପଣ ଆପଣଙ୍କ ସୁବିଧା ଅନୁସାରେ ଆପଣ ନିଜେ ସେଇଟା ତିଆରି କରିପାରିବେ। ତ ଆମେ ଯଦି ପକେଇବା କି 16ଟି ନଡ଼ାକୁ ଯଦି ଦେଖିବା, 16ଟି ନଡ଼ାର ଦାମ ହେଉଛି ପାଖାପାଖି 32 ଟଙ୍କା, 32 ଟଙ୍କା, କୋଉଠି କୋଉଠି 25 ଟଙ୍କା ଏମିତି। ତ ମୋଟାମୋଟି ଆମେ ଯଦି ଏଭାରେଜ ପକେଇବା, 30 ଟଙ୍କା ନଡ଼ା, 15 ଟଙ୍କା ମଞ୍ଜି ବୋତଲ ଆଉ 10 ଟଙ୍କା ଆପଣଙ୍କର ଚୋକଡ଼ ଗୁଣ୍ଡ। ଆଉ କହି ରଖେ କି ନଡ଼ା ଦରକାର, ଚୋକଡ଼ ଗୁଣ୍ଡ ଦରକାର କିମ୍ବା ବେସନ କିମ୍ବା ଚନା ଗୁଣ୍ଡ କିମ୍ବା କୁଣ୍ଡା, କୋଉଥିରେ ବି ଆପଣ ପକେଇ ପାରିବେ। ତାପରେ ସ୍ପାମ୍ ଦରକାର। ଏଇ ତିନିଟା ଜିନିଷ ଗୋଟେ ବେଡ୍ ପାଇଁ ଦରକାର। ଆଉ ସେଇ ବେଡ୍ଟା କେମିତିକିଆ ଜାଗାରେ ପକେଇବେ ଆପଣ? ସେଇ ବେଡ୍ ଆପଣ ଗୋଟେ ଛାଇ ଥିବା ଜାଗାରେ ପକେଇବା ନିହାତି ଦରକାର। ଆଉ ସେଇଠି ହ୍ୟୁମିଡିଟି ମାନେ ବାୟୁର ଆର୍ଦ୍ରତା 60ରୁ 70 ଭାଗ ଥିବା ଦରକାର। ତ ଗୋଟେ ବେଡ୍ ପିଛା ଆମେ ଯଦି ହିସାବ କରିବା, ତାହେଲେ ଆମକୁ ନଡ଼ା ପଡୁଛି 30 ଟଙ୍କା ଭିତରେ, ମଞ୍ଜି ପଡୁଛି 15 ଟଙ୍କା ଭିତରେ ଆଉ ବେସନ ଗୁଣ୍ଡ ପଡୁଛି 10 ଟଙ୍କା ଭିତରେ। ତ ମୋଟାମୋଟି ଦେଖିବାକୁ ଗଲେ 55, 50ରୁ 55 ଟଙ୍କା ଭିତରେ ଆପଣ ଗୋଟେ ବେଡ୍ ତିଆରି କରିପାରୁଛନ୍ତି। ଆଉ ସେଇ ଗୋଟେ ବେଡ୍ ଆପଣଙ୍କୁ 15 ଦିନ ପରେ, ଆପଣଙ୍କୁ 15 ଦିନ ପରେ ପାଖାପାଖି 120 ଟଙ୍କା ଦେବ। 700 800 ଗ୍ରାମର ଛତି ଦେବ। ସେଇ 800 ଗ୍ରାମ, ଯେମିତି ମୁଁ କହିଲି, 110 କିମ୍ବା 120 ଟଙ୍କାରେ ଆପଣ ବିକିଲା ପରେ, 120 ଟଙ୍କାରୁ ଯଦି ଆପଣ 60 ଟଙ୍କା ବି ଯଦି ଧରନ୍ତୁ, 55, 50 କି 60 ଟଙ୍କା ବି ଯଦି ଆପଣ ଗୋଟେ ବେଡ୍ ପିଛା କରିଥାନ୍ତି, ସେଇ ଖର୍ଚ୍ଚ କାଟିଦେଲା ପରେ ଆପଣଙ୍କ ପାଖରେ 50ରୁ 60 ଟଙ୍କା ମିନିମମ୍ ଲାଭ ରହିବ। ତ ସେଇପରି ଆମେ ଯଦି ଗୋଟେ ବେଡ୍ ଧୀରେ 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 ଆମେ ଆମେ ଠିକ ସେ ଶିଖିଲା ପରେ ସେଇ ଗୋଟେ ବେଡ୍ ଦିଟା ବେଡ୍ ହବ, ଦିଟା ବେଡ୍ ତିନିଟା ବେଡ୍, ଏମିତି ଧୀରେ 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 ପ୍ରତିଦିନ ଯଦି ଆମେ ଦିନକୁ 10ଟା ବେଡ୍ ଲେଖାଏଁ ପକେଇବା, 30 ଦିନରେ 300ଟି ବେଡ୍ ଆମେ ପକେଇବା। ତ 300ଟି ବେଡ୍ରୁ ଆମକୁ ଗୋଟେ ବେଡ୍ ପିଛା କେତେ? 50 ଟଙ୍କା ମିଳିଲା। ତ 300ଟା ବେଡ୍ରୁ ଆମକୁ ମିଳିପାରିବ 300 ଗୁଣନ 50 ଟଙ୍କା, 15,000 ଟଙ୍କା ଆମକୁ ମାସକରେ ମିଳିବ। 300 ବେଡ୍ ପକେଇବା ପାଇଁ ଆପଣଙ୍କୁ 1600 ସ୍କୋୟାର ଫୁଟ ଜାଗା ଦରକାର। କାହିଁକି ନା ଆପଣ 1600 ସ୍କୋୟାର ଫୁଟରେ ଗୋଟେ କ୍ରପ୍ ସିଜନରେ 160ଟା, 150ରୁ 160 ବେଡ୍, ଆପଣ ଚାହିଁଲେ 200 ବେଡ୍ ବି ପକେଇ ପାରିବେ। ଗୋଟେ ମାସ ଭିତରେ ଆମର ଦୁଇଟା କ୍ରପ୍ ସିଜନ ପଳେଇ ଆସୁଛି। ଯେମିତିକି ଛତୁ 15 ଦିନ ଭିତରେ ସେଇଟା ଗ୍ରୋଥ ହେଇକି ସେଇଟା ଥରେ ବିକ୍ରି ହେଇଯିବ। ତେଣୁ ଦୁଇଥର ଆମେ ପକେଇ ପାରିବା। ଆପଣଙ୍କ ପାଖରେ ଯଦି 1600 ସ୍କୋୟାର ଫୁଟ ବି ନାହିଁ, ତାହେଲେ ଆପଣ କଣ କରିବେ? ମାନେ ଆପଣଙ୍କ ପାଖରେ ଯଦି 80 ସ୍କୋୟାର ଫୁଟ ଅଛି କିମ୍ବା 90, 100 ସ୍କୋୟାର ଫୁଟ ବି ଯଦି ଅଛି, ଆପଣ ଆରାମରେ 30ରୁ 40 ବେଡ୍ ଗୋଟେ କ୍ରପ୍ ସିଜନରେ ପକେଇ ପାରିବେ। ଯଦି 40 ବେଡ୍ ବି ଆପଣ ଯଦି ଗୋଟେ କ୍ରପ୍ ସିଜନରେ ପକଉଛନ୍ତି, 15 ଦିନ ଭିତରେ 40 ବେଡ୍ରୁ ଆପଣଙ୍କୁ 2000 ଟଙ୍କା, 15 ଦିନ ମଧ୍ୟରେ 2000 ଟଙ୍କା ଆପଣ ନିଜେ ଏକା କାମ କରିକି ପାଇପାରିବେ। 15 ଦିନରେ 2000 ଟଙ୍କା, ତ ଆଉ ନେକ୍ସଟ 15 ଦିନରେ ପୁଣି 2000, 4000 ଟଙ୍କା ଏମିତି ପାଇପାରିବେ। ତ ଆପଣ ଧୀରେ ଧୀରେ ସେଇ 80 ସ୍କୋୟାର ଫୁଟକୁ ବଢେଇ ବଢେଇ ଆପଣଙ୍କୁ ଯେତିକି ଜାଗା ଆଭେଲେବିଲିଟି ରହିବ ଆପଣଙ୍କ ପାଖରେ, ସେତିକି ଜାଗାରେ ଆପଣ ଧୀରେ ଧୀରେ ବଢେଇ ପାରିବେ ଆପଣଙ୍କର ଛତୁ ଫାର୍ମକୁ। ସେମିତି ସେଇ ହିସାବରେ ଆପଣଙ୍କୁ ଲାଭ ମଧ୍ୟ ମିଳିପାରିବ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଗୋଟେ ହାରାହାରି ହିସାବ ଦେଖିବା 1600 ସ୍କୋୟାର ଫୁଟ ପାଇଁ। 1600 ସ୍କୋୟାର ଫୁଟରୁ କେତେ ଟଙ୍କା ଆପଣ ପାଇପାରିବେ ଗୋଟେ ମାସରେ? ତ ସେହିପରି ଆପଣ ଗୋଟେ ଏକରରେ କେତେ ଟଙ୍କା ପାଇପାରିବେ, ସେଇଟା ଆପଣ ହିସାବ କରିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। କିନ୍ତୁ ମୁଁ ଏଇ ଭିଡ଼ିଓରେ ଆଉ ଗୋଟେ ଜିନିଷ ଛତୁ ଚାଷ ପାଇଁ ଦରକାର କହିଥିଲି, ଯୋଉଟା କି ଗୋଟେ ଛାଇ ଜାଗା ଦରକାର। ତ ସେଇ ଛାଇ ଜାଗା କେମିତି ବନେଇ ପାରିବା, କେମିତି ପାଖ ଆଖ ଅଞ୍ଚଳରେ ଥିବା ଜିନିଷକୁ ନେଇକି ବନେଇ ପାରିବା, କେମିତି ଯୁଗାଡ଼ କରିକି ଆମେ ବନେଇ ପାରିବା, ଆଉ କେମିତି ଯଦି ଆମେ ଗୋଟେ ବଡ଼ ଫାର୍ମ କରୁଛେ, ତ ସେଇ ବଡ଼ ଫାର୍ମ ପାଇଁ ବି କେମିତି ବନେଇ ପାରିବା, କ'ଣ ସବସିଡି ରହିଛି, ଆମେ ଆଗାମୀ ଭିଡ଼ିଓରେ ପୁଣି ଆପଣଙ୍କୁ କହିବୁ। ତ ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ବି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ଏବେ ଦୟାକରି ସବସ୍କ୍ରାଇବ କରିଦିଅନ୍ତୁ। ଧନ୍ୟବାଦ।